କୋରେର କାହ୍ନୁଚରଣ କଲେଜରେ କୋରେ ବ୍ଲକ ଜୋନ ନମ୍ବର 1ର 10 ଗୋଟି ପଞ୍ଚାୟତ ପାଇଁ ଚାଲିଛି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ହାର ଜିତ୍ର ଭୋଟ ଗଣତି ପରେ 1 ନମ୍ବର ଜୋନର 10 ଗୋଟି ଗ୍ରାମ ପଞ୍ଚାୟତ ଜନସାଧାରଣମାନେ ପାଇଛନ୍ତି ନିର୍ବାଚିତ ସରପଞ୍ଚ ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରତିନିଧି। ତେବେ ତାହାର ପୁର ପଞ୍ଚାୟତ ସରପଞ୍ଚ ଭାବେ ସୁନିତା ଆଇଚ 203 ଖଣ୍ଡ ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ପୁଷ୍ପାଞ୍ଜଳି ମହାପାତ୍ର ବିଜୟ ହୋଇଛନ୍ତି। ତୁଳାଦି ପଞ୍ଚାୟତ ସରପଞ୍ଚ ଭାବେ ନିରୁପମା ମଲ୍ଲିକ 1139 ଖଣ୍ଡ ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ଶମ୍ଭୁନାଥ ଜେନା ବିଜୟ ହୋଇଛନ୍ତି। କାଚରା ସାହି ସରପଞ୍ଚ ଭାବେ କୋରି ଶଙ୍କର ମହାପାତ୍ର 3 ଖଣ୍ଡ ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ତମୟନ୍ତୀ ଖଟୁଆ ବିଜୟ ହୋଇଛନ୍ତି। ତଳଗଡ଼ ସରପଞ୍ଚ ଭାବେ ସନ୍ତୋଷ କୁମାର ସ୍ୱାଇଁ 508 ଖଣ୍ଡ ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ବବିତା ମଲ୍ଲିକ ବିଜୟ ହୋଇଛନ୍ତି। କନ୍ତୋର ସରପଞ୍ଚ ଭାବେ ସାରଙ୍ଗ ପ୍ରଧାନ 216 ଖଣ୍ଡ ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ପ୍ରିୟଙ୍କା ବରାଳ ବିଜୟ ହୋଇଛନ୍ତି। ଆସନ ଛାର ସରପଞ୍ଚ ଭାବେ ମମତା ମଞ୍ଜରୀ ସ୍ୱାଇଁ 129 ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ସୀତୁ ଜେନା ବିଜୟ ହୋଇଛନ୍ତି। ଅନ୍ଧାରୀ ସରପଞ୍ଚ ଭାବେ ରାଜେନ୍ଦ୍ର ରାଉତରାୟ ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ରଶ୍ମିତା କର ବିଜୟ ହୋଇଛନ୍ତି। ପଛିକୋଟ ସରପଞ୍ଚ ଭାବେ ଗୀତାଞ୍ଜଳି ସେଠୀ 545 ଖଣ୍ଡ ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ଅନୁରାଧା ସେଠୀ ବିଜୟ ହୋଇଛନ୍ତି। ପାଟରଙ୍ଗା ସରପଞ୍ଚ ଭାବେ ରଞ୍ଜିତ କୁମାର ଦାସ 89 ଖଣ୍ଡ ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ କୁଶ ମୁଣ୍ଡା ବିଜୟ ହୋଇଛନ୍ତି। ରଣପୁର ସରପଞ୍ଚ ଭାବେ ସୁକାନ୍ତି ସାହୁ 391 ଖଣ୍ଡ ଭୋଟରେ ବିଜୟ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ଜ୍ୟୋତିର୍ମୟୀ ସାହା ବିଜୟ ହୋଇଛନ୍ତି। ତେବେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଗରେ ଥିବା ବିଶେଷ ସୂତ୍ରରୁ ସୂଚନା ଅବଗତ ହୋଇଛି। ଯାଜପୁର ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ।